ପିଲାମାନେ ମୁଁ ଆଣିଦେଇଛି ସପ୍ତମ ଶ୍ରେଣୀର ଇଂଲିଶ କ୍ୱେଶ୍ଚିନ୍ ପେପର୍ ଯେଉଁଟାକି ଆମର ଆନୁଆଲ୍ ଏକ୍ଜାମ୍ରେ ପଡ଼ିବ। ପିଲାମାନେ ଆପଣମାନେ ଯଦି ମୋର ଚ୍ୟାନେଲ୍ରେ ନୂଆ ଆସିଛନ୍ତି ତେବେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଥିରେ ଯେଉଁ କ୍ୱେଶ୍ଚିନ୍ ଅଛି ସେଇଟା ପିଲାମାନେ ଗୋଟିଏ ପାର୍ଟରେ ଏବଂ ଏହାର ଅନ୍ୟ ପାର୍ଟରେ ବାକିତକ କ୍ୱେଶ୍ଚିନ୍ ଅଛି, କାରଣ 7ଟି କ୍ୱେଶ୍ଚିନ୍ରୁ ଏଥିରେ 3ଟି କ୍ୱେଶ୍ଚିନ୍ ଆଉ ଆର ପାର୍ଟ 2ରେ 4ଟି କ୍ୱେଶ୍ଚିନ୍। ଆଉ ଯଦି ତୁମେ ପାର୍ଟ 2 ଦେଖିବାକୁ ଚାହୁଁଛ ତେବେ ପିଲାମାନେ ମୋର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅ। ତାପରେ ଗୋଟେ ଲିଙ୍କ୍ ଆସିବ, ସେଇଟାକୁ କ୍ଲିକ୍ କରିକି ପିଲାମାନେ ତୁମେ ପାର୍ଟ 2 ମୋର ଦେଖିପାରିବ। ପିଲାମାନେ ମୋର ସବସ୍କ୍ରାଇବର୍ ବହୁତ କମ୍, ତେଣୁ ତୁମେ ଜଲ୍ଦି ସବସ୍କ୍ରାଇବ୍ କରି ମୋର 10K ସବସ୍କ୍ରାଇବର୍ ପୁରା କରିଦିଅ। ଚାଲ ଏବେ ଯିବା ଆମେ କ୍ୱେଶ୍ଚିନ୍କୁ। ଦେଖ 1 ନମ୍ବର ତୁମ କ୍ୱେଶ୍ଚିନ୍ ଅଛି, ଯେଉଁ ତୁମର ପ୍ୟାସେଜ୍ ଅନସିନ୍ ପ୍ୟାସେଜ୍ ଅଛି। ତୁମେ ଏହାକୁ ଦେଖି ଦେଖି ଲେଖିବ। ଏହା ଗୋଟିଏ କ୍ୱେଶ୍ଚିନ୍, ଏହାର 2 ମାର୍କ, ତ ଏହାର ଟୋଟାଲ୍ ମାର୍କ ହେଇଯାଉଛି 8। ତ ଚାଲ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍। ହୁ ଡିଡ୍ ୱେକ୍ ଅପ୍ ଆର୍ଲି ଇନ୍ ଦ ମର୍ଣ୍ଣିଂ? ତ ଦେଖ ଏହାର ଆନ୍ସର୍ ହେଇଯିବ ଦ ବାର୍ଡ ୱର୍କ ଅପ୍ ଆର୍ଲି ଏଭ୍ରି ମର୍ଣ୍ଣିଂ। ହେଲା, ଚାଲ ଏବେ ଯିବା ଆମେ ଡବଲ୍ ଆଇ। ହାଉ ଡିଡ୍ ଦ ଅଦର୍ ବାର୍ଡସ୍ ରିଏକ୍ଟ ଟୁ ହର୍? ଏହାର ଆନ୍ସର୍ ହେଇଯିବ ପିଲାମାନେ ଦ ଅଦର୍ ବାର୍ଡସ୍ ଲାଫ୍ଡ ଆଟ୍ ହର୍ ସେଇଂ ଦ୍ୟାଟ୍ ସି ୱାଜ୍ ୱେଷ୍ଟିଂ ହର୍ ଟାଇମ୍। ପିଲାମାନେ ଏବେ ମଧ୍ୟ କହିଦେଉଛି, ତୁମେ ମୋ ଚ୍ୟାନେଲ୍ରେ ନୂଆ ଆସିଛ, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି ମୋର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅ। ପିଲାମାନେ ଚାଲ ଟ୍ରିପଲ୍ ଆଇ। ହ୍ୱାଇ ଡିଡ୍ ଦ ବାର୍ଡ ଥିଙ୍କ ଦ୍ୟାଟ୍ ଦ ଉଡ୍ ଗେଟ୍ ରିୱାର୍ଡ଼? ଏହାର ଆନ୍ସର୍ ହେଇଯିବ ପିଲାମାନେ ଦେଖ ଦ ବାର୍ଡ ଥଟ୍ ଦ୍ୟାଟ୍ ସି ଉଡ୍ ବି ରିୱାର୍ଡେଡ୍ ବିକଜ୍ ଅଫ୍ ହର୍ ହାର୍ଡ ୱାର୍କ। ପିଲାମାନେ ଜଲ୍ଦି ମୋ ଚ୍ୟାନେଲ୍କୁ ପ୍ରଥମେ ଯାଇ ସବସ୍କ୍ରାଇବ୍ କର। ପାର୍ଟ 2 ପାଇଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିସାରିଲା ପରେ ଲିଙ୍କ୍କୁ କ୍ଲିକ୍ କରି ତୁମେ ଏହାର ପାର୍ଟ 2 ଦେଖିପାରିବ। ଆଇଭିର ଆନ୍ସର୍ଟା ମଧ୍ୟ ଦେଖିଦିଅ। ପିଲାମାନେ ବାକି ସବୁ ଯେଉଁ ଆଣିଦେବି ମୁଁ